ବ୍ରହ୍ମପୁର ବୈଦ୍ୟନାଥ ନଗର ସ୍ଥିତ ଓଷ୍ଟାଡ୍ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ପ୍ରଫେସର ମଚିରାମ ନାହାକଙ୍କ ସଭାପତିତ୍ୱରେ 76ତମ ଗଣତନ୍ତ୍ର ଦିବସ ପାଳନ ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଉପଭୋକ୍ତାମାନଙ୍କୁ ତାଲିମପ୍ରାପ୍ତ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ଗଞ୍ଜାମ ବିଜେପି ସଭାପତି ସରୋଜ ସାବତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନିଷ୍ଟ ବିଶ୍ୱବିଦ୍ୟାଳୟର ପ୍ରଫେସର ମୀନାକ୍ଷୀ ଦାସ ଯୋଗଦେଇ ଉପଭୋକ୍ତାମାନଙ୍କୁ ଯୋଜନାର ଲାଭ ଉଠାଇବା କୌଶଳ ଉପରେ ଧାରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ୟୁସିପି ଇଞ୍ଜିନିୟର ସ୍କୁଲର ଇଲେକ୍ଟ୍ରିକାଲ ବିଭାଗୀୟ ମୁଖ୍ୟ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସାହୁ, ସମାଜସେବୀ ଅମ୍ବୁଜାଚରଣ ସାହୁ, ଶ୍ରୀନିବାସ ଦୋରା ଓ ପି ରାଣୀ ଯୋଗଦେଇ ଉପଭୋକ୍ତାମାନଙ୍କୁ ଉତ୍ସାହିତ କରାଇଥିଲେ। ଯୋଜନାରେ ପ୍ରଶିକ୍ଷାର୍ଥୀ ଉପଭୋକ୍ତାମାନଙ୍କୁ ପ୍ରଶିକ୍ଷଣ ଭତ୍ତା 4,000 ଟଙ୍କା, 1,500 ଟଙ୍କାର ଟୁଲ୍ କିଟ୍, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ସୁଧରେ ଋଣ ଭାରତ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି ବୋଲି ସଭାପତି ସୂଚନା ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରଶିକ୍ଷିକା କଳ୍ପନା ପାତ୍ର କାର୍ଯ୍ୟକ୍ରମରେ ପ୍ରାଥମିକ ସୂଚନା ପ୍ରଦାନ କରିଥିବା ବେଳେ କେନ୍ଦ୍ର ପରିଚାଳକ ମନୋହର ନାହକ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଉପଭୋକ୍ତାମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା। ପରିଚୟ ଦେବେ। ମୁଁ ମୀନାକ୍ଷୀ ଦାସ, ଆସିଷ୍ଟାଣ୍ଟ ପ୍ରଫେସର ନିଷ୍ଟ ୟୁନିଭର୍ସିଟି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଅତିଥି ହିସାବରେ ଆପଣ ଓଷ୍ଟାଡକୁ ଆସିଥିଲେ, କ'ଣ ଦେଖିଲେ, କ'ଣ ଆପଣ କଲେ କାର୍ଯ୍ୟକ୍ରମ? ମୁଁ ଡକ୍ଟର ମୋଚିରାମ ନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସେ ମୋତେ ଚିଫ୍ ସ୍ପିକର ହିସାବରେ ଏଠି ଇନଭାଇଟ୍ କରିଥିଲେ। ଆଉ ଆଜିର ଯେଉଁ ପ୍ରୋଗ୍ରାମରେ ମୁଖ୍ୟ ତତ୍ତ୍ୱ ଥିଲା PM ବିଶ୍ୱକର୍ମା ଯୋଜନା। ଏହି ଯୋଜନାରେ ନାରୀମାନେ ଆମର ଯେତେ ବି ତାଙ୍କ ପାଖରେ ସ୍କିଲ୍ ଥିଲେ ବି, ତାଙ୍କ ପାଖରେ ଦକ୍ଷତା ଥିଲେ ବି ସେମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଆଜିର ଏଇ ସଭାରେ ସେମାନେ କେମିତି ସେଇ ସାର୍ଟିଫିକେଟ୍କୁ ନେଇକି ପ୍ରକୃତ ଭାବରେ କାର୍ଯ୍ୟକାରୀ କରାଇବେ ଆଉ ତାକୁ ରିଅଲ୍ ଲାଇଫ୍ରେ ସେମାନେ ସେଟାକୁ କଣ୍ଟିନ୍ୟୁ କରିବେ, ସେଇ ଜିନିଷ ଉପରେ ଆମେ ଆଜି ଏଇ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା। ସ୍ୱାବଲମ୍ବୀ ହେବା ପାଇଁ ଅନ୍ୟ କ'ଣ ଲୋକମାନଙ୍କୁ ଟ୍ରେନିଂ ଦେଲେ ଠିକ୍ ବୋଲି ଆପଣ ଭାବୁଛନ୍ତି? ତାଙ୍କ ଭିତରେ ଯେଉଁ ଆତ୍ମସ୍ୱାଭିମାନ, ସେଲ୍ଫ କନଫିଡେନ୍ସ, ଯେଉଁ ତାଙ୍କ ପାଖରେ ଆଟିଟ୍ୟୁଡ଼୍ ଅଛି, ପଜିଟିଭ୍ ଆଟିଟ୍ୟୁଡ଼୍ ରହିବ, ଯେମିତି ନାରୀର ଘର ଆଉ ବାହାର ଦୁଇ ଗୁଡ଼ାକୁ କିପରି ଭାବେ ସେମାନେ ସମ୍ଭାଳି ପାରିବେ, ତାଙ୍କ ଭିତରେ ଆସର୍ଟିଭନେସ୍ କେମିତି ରଖିପାରିବେ, ମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିକି ଆମେ କେବେ ବି କୌଣସି ଜାଗାକୁ ଆଗକୁ ଯାଇପାରିବା। ତ ଏଠାରେ ମୋର ମୁଖ୍ୟ ଥିଲା ଆମେ ଯାହା ବି ସାର୍ଟିଫିକେଟ୍ ଯାହା ବି ଗ୍ରହଣ କରିଛେ ତାକୁ ଆମେ କେମିତି କାର୍ଯ୍ୟକାରୀ କରିବା। କାର୍ଯ୍ୟକାରୀ କରିବା ପାଇଁ ଗୋଟେ ନାରୀର ଦୁଇଟାକ ଦାୟିତ୍ୱକୁ ସେମାନେ କରିପାରିବେ। ଗୋଟେ ହେଉଛି ତାଙ୍କୁ ଘର ବି କରିବାକୁ ପଡ଼ିବ, ତା ସହିତ ସେମାନଙ୍କର ଯାହା ବି ପ୍ରଫେସନ୍ ଅଛି ତାକୁ ବି ସେମାନେ ସମ୍ଭାଳି ପାରିବେ। ତ ମୋର ଏହାର ମୁଖ୍ୟ ତଥ୍ୟ ଥିଲା ଯେ ଆମେ ଯାହା ବି ସ୍କିଲ୍ ଡେଭଲପମେଣ୍ଟ 6 days ସେମାନଙ୍କର ଯାହା ହାର୍ଡ଼ୱାର୍କ, ଡେଡିକେସନ୍ ସେମାନେ ଯାହା ବି କଲେ ନା ତାକୁ ସେମାନେ କେମିତି କାର୍ଯ୍ୟକାରୀ କରିବେ ସେଇ ବିଷୟରେ ଆଲୋଚନା ହେଲା। ଆଉ ତାହିଁରେ ବି ସମସ୍ତଙ୍କର ମତ ବି ବହୁତ ପଜିଟିଭ୍ ଥିଲା।